କୁହାଯାଏ ମୃତ୍ୟୁ ଜୀବନର ପରମ ସତ୍ୟ, କିନ୍ତୁ ମୃତ୍ୟୁ ପରର ସତ୍ୟ ତାହା କେହି ହେଲେ ଜାଣିନାହାନ୍ତି। ମୃତ୍ୟୁ ପରେ କ'ଣ ହୋଇଥାଏ, କିପରି ଆତ୍ମା ପ୍ରାଣ ତ୍ୟାଗ କରେ, କିପରି ସେ ଯମପୁରକୁ ପହଞ୍ଚିଥାଏ, ଏହିସବୁ ପ୍ରଶ୍ନର ଉତ୍ତର ଯଦି କେଉଁଠି ଖୋଜି ପାଇବେ, ତାହା ହେଉଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣର ଗୋଟିଏ ଅଂଶ ରହିଛି, ଯେଉଁଠି ଭଗବାନ ଶ୍ରୀ ବିଷ୍ଣୁଙ୍କ ବାହନ ଗରୁଡ଼ ତାଙ୍କୁ ପଚାରିଛି, "ହେ ଶ୍ରୀହରି, ଆପଣ ମୋତେ କୁହନ୍ତୁ କି ମୃତ୍ୟୁ ପରେ କ'ଣ ହୋଇଥାଏ ଏବଂ ଆତ୍ମା କେତେ ଦିନରେ ଯମପୁରରେ ପହଞ୍ଚିଥାଏ?" ତ ଏହାର ଉତ୍ତରରେ ଭଗବାନ ବିଷ୍ଣୁ ଗୋଟି ଗୋଟି କରି 47 ଦିନର ବିଷୟ ଉଲ୍ଲେଖ କରିଛନ୍ତି। ତ ଚାଲନ୍ତୁ, ଆଜି ସେହି ଗରୁଡ଼ ପୁରାଣର ଅଂଶ ବିଷୟକୁ ନେଇ ଜାଣିବା ଯେ ମୃତ୍ୟୁ ପରର 47 ଦିନ ପର୍ଯ୍ୟନ୍ତ ଆତ୍ମା ସହ କ'ଣ କ'ଣ ହୋଇଥାଏ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପ୍ରଥମରେ ତ ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ମଣିଷର ପାଟି ପଡ଼ିଯାଇଥାଏ, ଅର୍ଥାତ୍ ସେ କିଛି ହେଲେ କହିପାରେ ନାହିଁ। ଯେପରି ହିଁ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥାଏ, ସେବେ ତାକୁ ଏକ ଦିବ୍ୟ ଦୃଷ୍ଟି ମିଳିଥାଏ। ଏହି ଦିବ୍ୟ ଦୃଷ୍ଟି ଆତ୍ମାକୁ ଏଥିପାଇଁ ମିଳିଥାଏ କି ଯାହାଦ୍ୱାରା ସେ ପୁରା ସୃଷ୍ଟିକୁ ଗୋଟିଏ ମିନିଟ୍ରେ ପୁରାପୁରି ଦେଖିପାରିବ। ୟା ପରେ ଆତ୍ମାକୁ ନେବା ପାଇଁ ଯମଦୂତମାନେ ଆସିଥାନ୍ତି। ଯମଦୂତଙ୍କୁ ଦେଖିବା ମାତ୍ରେ ହିଁ ଆତ୍ମା ହୁଁ ହୁଁର ଚିତ୍କାର କରି ଶରୀରରୁ ବାହାରକୁ ବାହାରି ଯାଇଥାଏ ଏବଂ ଯେତେବେଳେ ଆତ୍ମା ପୁରା ଶରୀରରୁ ବାହାରକୁ ବାହାରି ଯାଇଥାଏ, ତ ତା ବେକରେ ଏକ ଶିକୁଳିକୁ ଯମଦୂତମାନେ ବାନ୍ଧି ଦେଇଥାନ୍ତି ଏବଂ ତାକୁ ଯମପୁରକୁ ନିଆଯାଇଥାଏ। ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଯଦି ଆତ୍ମା ପବିତ୍ର ହୋଇଥାଏ, ତେବେ ତାକୁ ନେବା ପାଇଁ ପରମାତ୍ମାର ବାହନମାନେ ନିଜେ ହିଁ ଆସିଥାନ୍ତି। କିନ୍ତୁ ଯଦି ଆତ୍ମା ପାପୀ ହୋଇଥାଏ, ତେବେ ତାକୁ ନିଆଁରେ ଭରପୁର ଏବଂ ଅନ୍ଧାର ରାସ୍ତାରେ ଯିବାକୁ ପଡ଼ିଥାଏ। ଯଦି ଆତ୍ମା ପାପୀ ହୋଇଥାଏ, ତେବେ ତାକୁ ଯମପୁରରେ ପହଞ୍ଚିବା ପରେ ନିର୍ଯାତନା ଦିଆଯାଇଥାଏ ଏବଂ ଏହାପରେ ଆତ୍ମାକୁ ପୁଣି ଥରେ ତା ଘରକୁ ନେଇ ଛାଡ଼ି ଦିଆଯାଏ ଏବଂ ଆତ୍ମା ନିଜର ଅନ୍ତିମ କାର୍ଯ୍ୟକୁ ନିଜ ଆଖିରେ ହିଁ ଦେଖିଥାଏ। ମୃତ୍ୟୁର 12 ଦିନ ପର୍ଯ୍ୟନ୍ତ ନିଜର ଘରେ ହିଁ ନିଜ ଲୋକମାନଙ୍କ ପାଖରେ ରହିଥାଏ। 13 ଦିନରେ ଯେବେ ପିଣ୍ଡଦାନର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଏ, ସେତେବେଳେ ଯମଦୂତମାନେ ତାକୁ ନେବା ପାଇଁ ପୁଣି ଆସିଥାନ୍ତି। କିନ୍ତୁ ଏବେ ଆତ୍ମାକୁ ଯମପୁର ଯିବା ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଗରୁଡ଼ ପୁରାଣ ଅନୁସାରେ ଯଦି ଆତ୍ମାକୁ ନରକ ପ୍ରାପ୍ତି ହୋଇଥାଏ, ତେବେ ତାକୁ ବୈତରଣୀ ନଦୀ ପାରି ହୋଇ ଯିବାକୁ ପଡ଼ିଥାଏ। ପୁରାଣରେ ଲେଖାଯାଇଛି କି ବୈତରଣୀ ନଦୀରେ ବହୁଥିବା ଜଳ ଲାଲି ରଙ୍ଗର ହୋଇଥାଏ ଏବଂ ଏହା ନିଆଁ ଭିତରେ ରହିବା ସହିତ ଏଥିରେ ବହୁତ ଭୟଙ୍କର ଜୀବ ମଧ୍ୟ ରହିଥାନ୍ତି। ଏବେ ଆତ୍ମାର କର୍ମ ଅନୁସାରେ ତାକୁ ନଦୀ ପାରି ହେବାକୁ ପଡ଼ିଥାଏ। ଯଦି ଆତ୍ମା ବହୁତ ପାପୀ ହୋଇଥାଏ, ତ ତାକୁ ସେଇ ନଦୀରେ ହିଁ ଘୋଷାରି ନିଆଯାଇଥାଏ। ସେତେବେଳେ ଆତ୍ମା ଅନୁଭବ କରେ କି ତାକୁ ଯେପରି କିଏ ଜାଳି ଦେଉଛି, ଚିରି ଦେଉଛି, ଯେପରି ତାକୁ କେହି କାଟି ଦେଉଛି। କିନ୍ତୁ ଯଦି ବହୁତ ପାପ ମଧ୍ୟରେ ବି କିଛି ହେଲେ ପୁଣ୍ୟ କରିଥାଏ, ତ ତାକୁ ବାହନ ଦ୍ୱାରା ନଦୀ ପାରି କରାଯାଏ। ଖାସ କରି ଯଦି ପାପୀ ଆତ୍ମା ନିଜ ଜୀବନରେ କେବେ ହେଲେ ଗାଈକୁ ଖାଇବାକୁ ଦେଇଥାଏ, ତେବେ ତାକୁ ବାହନ ଦ୍ୱାରା ନଦୀ ପାରି କରାଯାଏ। ବୈତରଣୀ ନଦୀର ଏହି ରାସ୍ତା 47 ଦିନର ହୋଇଥାଏ ଏବଂ 47 ଦିନ ପର୍ଯ୍ୟନ୍ତ ପାପୀ ଆତ୍ମାକୁ ବିଭିନ୍ନ କଷ୍ଟ ସହିବାକୁ ପଡ଼ିଥାଏ। 47 ଦିନ ପର୍ଯ୍ୟନ୍ତ ତାର ସମସ୍ତ ପାପ ମୁତାବକ ତାକୁ ଦଣ୍ଡ ଦିଆଯାଇଥାଏ ଏବଂ ତାପରେ ସେ ଯମପୁରରେ ପହଞ୍ଚିଥାଏ। ସେହି 47 ଦିନ ମଧ୍ୟରେ କେଉଁ ପାପ ପାଇଁ କ'ଣ ସବୁ ଦଣ୍ଡ ମିଳିଥାଏ, ତାହାର ନୂଆ ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣ ସେଇ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଆତ୍ମାର 47 ଦିନର ବିଷୟ, ଯାହା ଭଗବାନ ବିଷ୍ଣୁ ନିଜର ବାହନ ଗରୁଡ଼କୁ ଜଣାଇଥିଲେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।